ସପ୍ତମ ବେତନ କମିଶନ ଜରିଆରେ ଆପଣଙ୍କ ଦରମା ବଢ଼ିବାକୁ ଯାଉଛି। ବହୁତ ଶୀଘ୍ର ଖୁସି ଖବର ସମସ୍ତ ସରକାରୀ କର୍ମଚାରୀମାନେ ପାଇବାକୁ ଯାଉଛନ୍ତି। ସପ୍ତମ ବେତନ କମିଶନ ଜରିଆରେ ଆପଣଙ୍କର ଯେଉଁ ଦରମା ରହିଛି ବେସିକ୍ ସାଲାରି, ତାହା ବୃଦ୍ଧି ହେବା ପାଇଁ ଯୋଜନା କରିଛନ୍ତି ସରକାର। ଯେଉଁ ଫିଟମେଣ୍ଟ କମିଟି ଆପଣଙ୍କ ପାଇଁ ଆସିଥିଲା, ଫିଟମେଣ୍ଟ କମିଟି ଯେଉଁ ରିପୋର୍ଟ ଦେଇଥିଲା ପ୍ରାଥମିକ ଅବସ୍ଥାରେ, ସେହି ଅନୁଯାୟୀ ଆପଣଙ୍କର ଦରମା ବୃଦ୍ଧି ହେଇଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଫିଟମେଣ୍ଟ କମିଟିର ବୃଦ୍ଧି ହେବାକୁ ଯେଉଁ ଯୋଜନା କରାଯାଉଛି ଏମ୍ପ୍ଲୟି ମାନଙ୍କର, ତାହା ନିଶ୍ଚିତ ଭାବରେ ଆଗାମୀ ଦିନମାନଙ୍କରେ ନିଶ୍ଚିତ ଭାବରେ ଆପଣଙ୍କର ଦରମା ବୃଦ୍ଧି କରାଯିବ। ଏବଂ ଯେଉଁ ରହିଛି ଆପଣଙ୍କର ଯେଉଁ ଦରମା, ଯାହାଫଳରେ କି ଯେଉଁ ବେସିକ ସାଲାରି ଅନୁଯାୟୀ ଆପଣଙ୍କର ଯେଉଁ ଡିଏନ୍ଏସ୍ ଆଲାଉନ୍ସ ବା ଆପଣଙ୍କର ଯେଉଁ ଭତ୍ତା ରହିଥାଏ, ତାହା ଆପଣଙ୍କର ବୃଦ୍ଧି ହେଇଥାଏ ଯେତେବେଳେ ଆପଣଙ୍କର ବେସିକ ସାଲାରି ଆପଣଙ୍କର ବୃଦ୍ଧି ହେଇଯିବ। ତାପରେ ଆପଣଙ୍କର ଯେଉଁ ରହିଛି ଡିଏ ଏବଂ ଅନ୍ୟାନ୍ୟ ଭତ୍ତା ମଧ୍ୟ ଆପଣଙ୍କର ବୃଦ୍ଧି ହେବାରେ ଲାଗିବ। ତେଣୁ କହିବାକୁ ଗଲେ ଏକ ସୁବର୍ଣ୍ଣ ସୁଯୋଗ, କହିବାକୁ ଗଲେ ଏକ ସୁବର୍ଣ୍ଣ ଅଫର୍ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଦେବାକୁ ଯାଉଛି ବହୁତ ଶୀଘ୍ର, ଯାହାର ରିପୋର୍ଟ ଆପଣଙ୍କୁ ମୁଁ ପ୍ରେଜେଣ୍ଟ କରାଉଛି। ଯେ ବର୍ତ୍ତମାନ ଯେଉଁ ମିନିମମ୍ ୱେଜ୍ ଆପଣଙ୍କର ବେସିକ୍ ସାଲାରିରେ 18,000 ଟଙ୍କା ରଖାଯାଇଥିଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ, ଏବଂ ପରବର୍ତ୍ତୀ ଅବସ୍ଥାରେ ତାହାକୁ ଫଲୋ ମଧ୍ୟ କରିଥିଲେ ଅନ୍ୟାନ୍ୟ ରାଜ୍ୟ ସରକାର, ଏବଂ ସେହି ଅନୁଯାୟୀ ସେତେବେଳେ ଆପଣଙ୍କର ଫିଟମେଣ୍ଟ ଫ୍ୟାକ୍ଟର ଆପଣଙ୍କର ରହିଥିଲା 2.57, ଯାହାକି ରେକମେଣ୍ଡ କରାଯାଇଛି ବର୍ତ୍ତମାନ ଆପଣଙ୍କର ଫିଟମେଣ୍ଟର ବୃଦ୍ଧିକୁ 3.68କୁ ଆପଣଙ୍କର ବୃଦ୍ଧି କରିବା ପାଇଁ ଯୋଜନା କରାଯାଇଛି। ଯାହାଫଳରେ ଆପଣଙ୍କର ମିନିମମ୍ ଦରମା, ଯେଉଁ ସର୍ବନିମ୍ନ ଦରମା ଆପଣଙ୍କୁ ଯେଉଁ 18,000 ଟଙ୍କା ମିଳୁଥିଲା, ତାହାକୁ ବୃଦ୍ଧି କରାଯାଇ 26,000 ଟଙ୍କା କରାଯିବ ବୋଲି ଯାହାକି ଅନୁମାନ କରାଯାଉଛି। ଏବଂ ଯାହାଫଳରେ 8,000 ଟଙ୍କାର ବୃଦ୍ଧି ହେବ, ଏବଂ ବାର୍ଷିକ କଥା ଯଦି ଆମେ କହିବା ପ୍ରାୟ 96,000 ଟଙ୍କା ବୃଦ୍ଧି ହେବା ନେଇ ଯାହାକି ଏଠି ସୂଚନା ରହୁଛି। ଯଦି ଏହି ସୂଚନାକୁ ଆମେ ବିଶ୍ୱାସ କରିବା, ତାହେଲେ 2022 ଶେଷ ସୁଦ୍ଧା ଅର୍ଥାତ୍ ଡିସେମ୍ବର ମାସରେ ଏହାକୁ ନିଶ୍ଚିତ ଭାବରେ ଡିକ୍ଲାର କରାଯିବ ବୋଲି ଯାହାକି ଏଠି ଅନୁମାନ କରାଯାଉଛି। ଏବଂ ଯାହାଫଳରେ ଆପଣଙ୍କର ଯେଉଁ ଫିଟମେଣ୍ଟ ଫ୍ୟାକ୍ଟର ଯଦି ବୃଦ୍ଧି ହୁଏ 2.57 ଟାଇମ୍ସରୁ ଯଦି 3.68 ଟାଇମ୍ସକୁ କରାଯାଏ, ତାହେଲେ ଆପଣଙ୍କର ଯେଉଁ ଡିଏ ରହିଛି ବର୍ତ୍ତମାନ ଯେଉଁ 41% ଡିଏ ମିଳିବାର ଅଛି, ତାହା ଆପଣଙ୍କର 44.44% ହେବାର ମଧ୍ୟ ସୁଯୋଗ ରହିଛି। ଏବଂ ଯଦି ଆମେ ପ୍ରାଥମିକ ଅବସ୍ଥା କଥା କହିବା, ଯେଉଁଠାରେ କି ଗଭର୍ଣ୍ଣମେଣ୍ଟ କ୍ଲିୟର କରିଛନ୍ତି ପାର୍ଲିଆମେଣ୍ଟରେ, ଯାହାକି ପ୍ରେଜେଣ୍ଟ ନୁ ପ୍ରିପାରେସନ କି କୌଣସି ପ୍ରକାରର ପ୍ରିପାରେସନ କରାଯାଇ ନାହିଁ ଏଇଟ୍ ପେ କମିଶନ ପାଇଁ, ଅର୍ଥାତ୍ ଆପଣଙ୍କର ଏଇଟ୍ ପେ କମିଶନ ବସାଯିବ କି ନାହିଁ, ଅର୍ଥାତ୍ କର୍ମଚାରୀମାନଙ୍କର ଦରମା ବୃଦ୍ଧି ହେବ କି ନାହିଁ, ସେଥିପାଇଁ କୌଣସି ପ୍ରକାରର ସୂଚନା ନାହିଁ। ଯଦି ଅନ୍ୟ ପକ୍ଷରେ କହିବାକୁ ଯିବା, ଅଷ୍ଟମ ବେତନ କମିଶନ ଯାହାକି ଏମ୍ପ୍ଲୟି ମାନଙ୍କ ଦ୍ୱାରା କଣ୍ଟିନ୍ୟୁ ରହିଛି, ଯେଉଁ ଏମ୍ପ୍ଲୟି ବା କର୍ମଚାରୀ ମାନେ ରହିଛନ୍ତି ସେମାନଙ୍କୁ ପ୍ରୋଭାଇଡ କରାଯାଇଛି, ସେମାନଙ୍କୁ ଦିଆଯାଇଛି ବେନିଫିଟ କମ୍ ସାଲାରି 7th pay scale ରେ। ଏବଂ ଯଦି ଆମେ କହିପାରିବା, ଯେଉଁ ରେକମେଣ୍ଡେସନ ରହିଛି ଆପଣଙ୍କର ଯଦି 7th pay ଅନୁଯାୟୀ ଯଦି ଆପଣଙ୍କର ରେକମେଣ୍ଡେସନ ରୁହେ, ଏବଂ ଯଦି ଦରମା ବୃଦ୍ଧି ହୁଏ, ତାହେଲେ ଆପଣଙ୍କୁ ଅଷ୍ଟମ ବେତନ କମିଶନ ନ ମିଳିବାର ମଧ୍ୟ ସୂଚନା ରହିଛି। ଯଦି ଏଇଭଳି ଏକ ସିଚୁଏସନରେ ବା ଏଇଭଳି ଏକ ଅବସ୍ଥାରେ ଆମେ ଯିବା, ତାହେଲେ ଏମ୍ପ୍ଲୟି ଅର୍ଗାନାଇଜେସନ ଯେଉଁ ସବୁ ରହିଛି, ସଂଘ ସବୁ ରହିଛି, ସେମାନେ ଦାବି କରୁଛନ୍ତି ଯେ କି ସାଲାରିକୁ ଇନକ୍ରିଜ କରିବା ପାଇଁ ଏବଂ ଅଷ୍ଟମ ବେତନ କମିଶନକୁ ଆଣିବା ପାଇଁ। ତାହେଲେ ବର୍ତ୍ତମାନ ଯେଉଁ ସୂଚନା ରହିଛି, ସପ୍ତମ ବେତନ କମିଶନ ଫିଟମେଣ୍ଟ ଫ୍ୟାକ୍ଟର ଯଦି ବୃଦ୍ଧି ହୁଏ, ତାହେଲେ ଅଷ୍ଟମ ବେତନ କମିଶନ ଆସିବ ନାହିଁ। ଆଶା କରିବି ଭିଡ଼ିଓଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଏବଂ ଇନଫର୍ମେଟିଭ। ଭିଡ଼ିଓଟିକୁ ସେୟାର କରିବେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ନେକ୍ସଟ ଅପଡେଟରେ। ଧନ୍ୟବାଦ।